ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି କୋଟପାଡ ବ୍ଲକ ଭାଜିଗୁଡ଼ା ଠାରୁ କୁନ୍ଦ୍ରା ବ୍ଲକ ବାଗଦେରୀକୁ ସଂଯୋଗ କରୁଥିବା ରାସ୍ତା। ରାଣୀଗୁଡ଼ା ଠାରୁ ବାଗଦେରୀ ଗ୍ରାମକୁ ସଂଯୋଗ କରୁଥିବା ପ୍ରାୟ 3 କିଲୋମିଟର ରାସ୍ତାର ଅବସ୍ଥା ଅତି ଶୋଚନୀୟ। ବର୍ଷାର ଅନ୍ୟ ଦିନମାନଙ୍କରେ ଜେଣେ ତେଣେ ଏହି ରାସ୍ତାରେ ଲୋକ ଯାତାୟାତ କରୁଥିବା ବେଳେ ବର୍ଷା ଦିନେ ବିଗିଡ଼ିଯାଏ ରାସ୍ତାର ଅବସ୍ଥା। ରାସ୍ତାର ବିଭିନ୍ନ ସ୍ଥାନରେ ଖାଲଖମା ଭରି ରହିଥିବା ବେଳେ ଅସରାଏ ବର୍ଷା ହେଲେ ଏଥିରେ ପାଣି ଜମି ରହୁଛି, ଫଳରେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ରାସ୍ତା ଆମର କୋଟପାଡ ବ୍ଲକ ବାଜିଗୁଡ଼ା ଟୁ ଆମ କୁନ୍ଦ୍ରା ବ୍ଲକ, ଆମର ତ ରେଳବାଇ ଟୁ କୁନ୍ଦ୍ରା ବ୍ଲକ ଅଛି, ସେତେ ଦୂର ଟୁ ବାଜି ବାଗଧରୀ ଟୁ ରାସ୍ତା ବେଶୀ ଖରାପ ଅଛି। ଆମ୍ବୁଲାନ୍ସ ଗାଡ଼ି ଆସିବାକୁ ମିଶା ଅସୁବିଧା ଅଛି। ହସ୍ପିଟାଲ ଆମେ କେଉଁଟା ଯିବା ପାଇଁ ଆମର ଗାଡ଼ି ଆସିବାର ଅସୁବିଧା, ବସ୍ ଖାଇବାର ଅସୁବିଧା, ଲକ୍ଷ୍ମୀ ବସ୍ ବି ଆସୁଛି ଦିନେ ସେ ବି ଅସୁବିଧାରେ ଅଛି। ସେ ରାସ୍ତା ଏବେ କାଲ ଢେପ ହୋଇକିରି ସେ ରାସ୍ତାଟା ଆଜି ତୁ ମରାମତି କରାଯାଉ ନାହିଁ କି କେଉଁଟା ଦେଖୁନାହାନ୍ତି। ରାସ୍ତାର ଅବସ୍ଥା ତ ଯାହା ଲୋକ ଯାହା କହୁଛନ୍ତି ଅସୁବିଧା ହେଉଛି, କିନ୍ତୁ ଭାଜିଗୁଡ଼ା ଟୁ ବାଗଦେରୀ ପର୍ଯ୍ୟନ୍ତ ଅସୁବିଧା ହେଉଛି, ଯିବା ଆସିବାରେ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କେତେ ବର୍ଷ ହେଲା ଏଇ ଅସୁବିଧା ହେଉଛି? ବର୍ଷା ହେଲେ ଅଧିକ ଅସୁବିଧା ହେଉଛି, ଆଜିକୁ ପାଖାପାଖି 7-8 ବର୍ଷ ହେଇଗଲାଣି ଅସୁବିଧା ଅଛି। ପ୍ରଶାସନକୁ ଏ ବିଷୟରେ ଜଣାଇଛନ୍ତି ଆପଣ? ବାରମ୍ବାର ତ କୁହା ହେଉଛି ରାସ୍ତା କେମିତି କେବେ ହବ କ'ଣ ବୋଲି ପଚାରିଲେ ବି କିଏ କହିପାରୁନାହାନ୍ତି। କିଛି ଦିନ ପୂର୍ବେ ଏହି ରାସ୍ତାକୁ ପ୍ରଶସ୍ତିକରଣ କରିବା ନିମନ୍ତେ କାର୍ଯ୍ୟ ଆରମ୍ଭ ହୋଇଥିଲା, ମାତ୍ର କିଛି ବାଟ କାମ ହେବା ପରେ ବର୍ତ୍ତମାନ ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ଅର୍ଦ୍ଧନିର୍ମିତ ରାସ୍ତାରେ ବଡ଼ ବଡ଼ ଗାଡ଼ି ଚାଲିବା ଦ୍ୱାରା ରାସ୍ତାର ଅବସ୍ଥା ଅଧିକ ଖରାପ ହେଉଛି। ଏନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ପ୍ରଶାସନ କିଛି ଶୁଣୁନଥିବା ଅଭିଯୋଗ ହୋଇଛି। ଯାହାଠୁ ଆମର କୁନ୍ଦ୍ରା ଯିବା ରାସ୍ତା ପୁରା ଖରାପ ଅଛି, ବର୍ଷା ବେଳେ ତ ବର୍ଷା ବେଳେ ଆମର ଇଏ ରାସ୍ତା ଯାଇ ହେଉ ନାହିଁ, କିଛି ନାହିଁ। କଲେଜ ଯିବା ଇଏ ପିଲା କି ଆମର ଭାଇ ଭଉଣୀମାନେ ବହୁତ ଇଏ ହଇରାଣରେ ଯାଉଛନ୍ତି, ବସ୍ ବି ଯିବା ଆସିବା ବହୁତ ଅସୁବିଧା ହେଉଛି। କେତେ ବର୍ଷ ହେଲା ଏମିତି ଅସୁବିଧା ହେଉଛି? ହେଲା ଗୋଟେ 4-5 ବର୍ଷ ହେଇଯିବ। ରାଣୀଗୁଡ଼ା ବାଗଦେରୀକେ ରାସ୍ତା ଅସୁବିଧା ହେଲେ କାଲ ଡେପ ବାଟ ରାତିରେ ଯିବାକେ ନା ହେ ହେଲେ ପାଖନା ଦୁଆରି ଦୁଆରି ସବୁ କାଲ ଡେପ ହେଇଗଲା ଅଛେ। ଏ ଅସୁବିଧା କେତେ ବର୍ଷ ହେଲା ଦେଖବା ଅଛ ତମେ? ହେଲା ବାବୁ ଏ କେସେ ଆଇଲା ବର୍ଷାନ ଏକା, ଏ ପାଖନା କାତର ବାଟ ଆଇଲା ବର୍ଷାନ ଏକା ଏମିତି ଖରାପ ହେଲା, ନହେଲେ ରାସ୍ତା ଡୋଲ୍ଡ ହେଲା। ଓ ଏ ରାସ୍ତା ଭଲ ହେଲା ତ ଆମ ରୋହିତ ଟିକେ ଯିବା ଆସିବାକେ ଡୋଲ୍ଡ ହେଲା। ତା 3ଟି ବ୍ଲକକୁ ସଂଯୋଗ କରୁଛି ଏହି ରାସ୍ତା, ମାତ୍ର ମରାମତି ଅଭାବରୁ ରାସ୍ତାର ହୋଇଛି ଦୁର୍ଦ୍ଦଶା। ଏହାର ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନର ଉଦାସୀନତା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ପାଲଟିଛି ଚିନ୍ତାର କାରଣ। କୋଟପାଡରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।